ଆପଣଙ୍କ ପିଲାଙ୍କୁ ଦେଉଛନ୍ତି କି କପ୍ ସିରପ? ତେବେ ହୋଇଯାଆନ୍ତୁ ସାବଧାନ, କାରଣ କପ୍ ସିରପ ପିଇ ପିଲାଙ୍କର ଜୀବନ ଯାଉଛି। ଯେଉଁଭଳି ଘଟଣା ଉଜବେକିସ୍ତାନରେ ଘଟିଛି, ଯେଉଁଠି ଏହି ଦୁଇଟି କପ୍ ସିରପ ପିଇ 18 ଜଣ ପିଲାଙ୍କର ଜୀବନ ଯାଇଛି, ଯାହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କଡ଼ା ଚେତାବନୀ ଦେଇଛନ୍ତି। ତେବେ ନଏଡାର ଏକ ଘରୋଇ ଔଷଧ କମ୍ପାନୀରେ ଏହି ଦୁଇଟି କପ୍ ସିରପକୁ ତିଆରି କରାଯାଉଛି, ଯାହାର ସୂଚନା ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ଦୁଇଟି କପ୍ ସିରପ ହେଉଛି ଆମ୍ବ୍ରୋନଲ୍ ଓ DK1। ଏହି ଦୁଇଟି କପ୍ ସିରପକୁ ଶିଶୁମାନଙ୍କୁ ଦେବା ପାଇଁ ବାରଣ କରିଛନ୍ତି WHO।